ମହାଶିବରାତ୍ରି କାହିଁକି ରାତିରେ ପାଳନ କରାଯାଏ ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଶିବରାତ୍ରି ଶବ୍ଦର ଅର୍ଥ ହିଁ ହେଉଛି ଶିବଙ୍କର ରାତି। ଏହା ଦିନ ଅପେକ୍ଷା ରାତିରେ ପାଳନ ହେବାର ମୁଖ୍ୟ କାରଣଗୁଡ଼ିକ। ପୌରାଣିକ କାରଣ ମିଥୋଲୋଜିକାଲ ରିଜନ୍ସ। ଶିବ ପାର୍ବତୀଙ୍କ ବିବାହ। ବିଶ୍ୱାସ କରାଯାଏ ଯେ ଏହି ପବିତ୍ର ରାତିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ତେଣୁ ଭକ୍ତମାନେ ରାତିସାରା ଉଜାଗର ରହି ଏହି ଦୈବୀ ମିଳନର ଉତ୍ସବ ପାଳନ କରନ୍ତି। ଶିବଙ୍କ ଆବିର୍ଭାବ। ଶାସ୍ତ୍ର ଅନୁସାରେ ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ଏକ ଅନନ୍ତ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ସେଥିପାଇଁ ମଧ୍ୟରାତ୍ରି ପୂଜା ନିଶୀଥକାଳ ପୂଜାର ସବୁଠାରୁ ଅଧିକ ମହତ୍ତ୍ୱ ରହିଛି। 2. ଆଧ୍ୟାତ୍ମିକ ଓ ଯୌଗିକ କାରଣ ସ୍ପିରିଚୁଆଲ ୟୋଗିକ୍ ରିଜନ୍ସ। ପ୍ରାକୃତିକ ଶକ୍ତିର ପ୍ରବାହ। ବୈଜ୍ଞାନିକ ଓ ଯୌଗିକ ଦୃଷ୍ଟିକୋଣରୁ ଏହି ରାତିରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ମାନବ ଶରୀରରେ ଶକ୍ତି ପ୍ରାକୃତିକ ଭାବେ ଉପରକୁ ଊର୍ଦ୍ଧ୍ୱମୁଖୀ ପ୍ରବାହିତ ହୁଏ। ଏହି ଶକ୍ତିର ସଦୁପଯୋଗ ପାଇଁ ରାତିରେ ମେରୁଦଣ୍ଡ ସିଧା ରଖି ଜାଗରଣ ରହିବାକୁ ପରାମର୍ଶ ଦିଆଯାଏ। ଅଜ୍ଞାନ ଅନ୍ଧକାରର ବିନାଶ। ରାତି ହେଉଛି ଅନ୍ଧକାର, ମୋହ ଏବଂ ଅଜ୍ଞାନର ପ୍ରତୀକ। ଶିବରାତ୍ରି ପାଳନ କରିବାର ଅର୍ଥ ହେଉଛି ନିଜ ଭିତରର ଅଜ୍ଞାନତାକୁ ଦୂର କରି ଜ୍ଞାନର ଆଲୋକ ଜାଳିବା। 3. ତାମସିକ ଗୁଣ ଉପରେ ବିଜୟ। ରାତି ସାଧାରଣତଃ ନିଦ୍ରା ଏବଂ ଆଳସ୍ୟ ତାମସିକ ଗୁଣର ସମୟ। ଏହି ରାତିରେ ଜାଗ୍ରତ ରହି ପ୍ରାର୍ଥନା କରିବା ଦ୍ୱାରା ଜଣେ ନିଜର ଇନ୍ଦ୍ରିୟ ଏବଂ ମନ ଉପରେ ନିୟନ୍ତ୍ରଣ ହାସଲ କରିପାରେ ବୋଲି ବିଶ୍ୱାସ କରାଯାଏ। ବିଶେଷ ସୂଚନା। ଓଡ଼ିଶାରେ ଏହାକୁ ଜାଗର ଓଷା କୁହାଯାଏ କାରଣ ଭକ୍ତମାନେ ରାତିସାରା ଦୀପ ଜାଳି ଉଜାଗର ରହନ୍ତି। ଶେଷ ପ୍ରହରରେ ମହାଦୀପ ଉଠିବା ପରେ ହିଁ ବ୍ରତ ସମ୍ପୂର୍ଣ୍ଣ ହୁଏ। ଚଳିତ ବର୍ଷ ମହାଶିବରାତ୍ରି ପାଇଁ ଆପଣ କୌଣସି ବିଶେଷ ପ୍ରସ୍ତୁତି କରୁଛନ୍ତି କି? ମୁଁ ଆପଣଙ୍କୁ ପୂଜାବିଧି କିମ୍ବା ଶିବ ସ୍ତୋତ୍ର ବିଷୟରେ ସାହାଯ୍ୟ କରିପାରିବି କି?